ପରମାନନ୍ଦ ହେ ମାଧବ, ପଦୁ ଗଳୁଛି ମକରନ୍ଦ। ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଜଣେ କେମିତି ଭାବରେ କୃଷ୍ଣ ଭକ୍ତି ଯାଜନ କରିବ? କୃଷ୍ଣ ଭକ୍ତି ଯାଜନ କରିବାକୁ ହେଲେ ତାକୁ କୃଷ୍ଣ କଥା ଶ୍ରବଣ କରିବାକୁ ପଡ଼ିବ, ନଚେତ୍ ସିଏ ସେବା କରିପାରିବ ନା। ତେଣୁ ଶ୍ରବଣ ହେଉଛି ଆଚରଣର ମୂଳ ଜିନିଷ। ଶ୍ରବଣ କଲେ ହିଁ ଆଚରଣ କରିହେବ। ତେଣୁ ଯେଉଁମାନେ ଶ୍ରବଣ କରିବେ, ସେଇମାନେ ଶିଷ୍ୟ ହେବେ। ଯେଉଁମାନେ ଶ୍ରବଣ କରିବେ ନା, ସେମାନେ ଶିଷ୍ୟ ହେଇପାରିବେ ନା। ଆମେ ପ୍ରଥମେ ଆତ୍ମନିବେଦନ କରିବା, ଶରଣାଗତ ହେବା, ତାହେଲେ କୃଷ୍ଣ କଥା ଆମ କର୍ଣ୍ଣରେ ପ୍ରବେଶ କରିବ ବା ଆମେ କୃଷ୍ଣ କଥା କିଛି ଶୁଣିପାରିବା। ତେଣୁ ଯେଉଁଠି ଆତ୍ମନିବେଦନ ଅଛି, ସେଇଠି ଶ୍ରବଣ ଅଛି। ଶ୍ରବଣ କଲେ ଜଣେ କୃଷ୍ଣଙ୍କୁ ପ୍ରାପ୍ତ ହେବ। ତେଣୁ ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ପ୍ରାପ୍ତ ହେବାର ଏକମାତ୍ର ଉପାୟ ହେଉଛି ଶ୍ରବଣ। ତେଣୁ ଭଗବାନଙ୍କର ସାକ୍ଷାତକାର କେମିତି ହେବ? ଆଖି ଦ୍ୱାରା ନୁହେଁ। ଭଗବାନଙ୍କ ସାକ୍ଷାତକାରଟା କାନ ଦ୍ୱାରା ହେବ, କର୍ଣ୍ଣ ଦ୍ୱାରା ହିଁ ହେବ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ଯଦି ସାଧୁକୁ ଦେଖିବାକୁ ଚାହୁଁଛ ବା ସାଧୁକୁ ଚିହ୍ନିବାକୁ ଚାହୁଁଛ, ସାଧୁକୁ ଜାଣିବାକୁ ଚାହୁଁଛ, ତାହେଲେ କାନ ଦ୍ୱାରା ଜାଣ, ଆଖି ଦ୍ୱାରା ସାଧୁ ଜାଣି ହେବ ନା। ତେଣୁ ଶ୍ରବଣ ନ କଲେ ସାଧୁ ଦର୍ଶନ ହେବ ନା। ଆମ ଆଖିଟା ନିୟମିତ ହେବ ଶ୍ରବଣ କରିବା ଦ୍ୱାରା, ଏବଂ ସେଇ ନିୟମିତ ଆଖିରେ, ଚକ୍ଷୁରେ ଆମେ ଭଗବାନଙ୍କୁ ଦର୍ଶନ କରିବା। ଚକ୍ଷୁଟା ଶାସିତ ହେବା ଦରକାର, ଶାସନ ଚକ୍ଷୁ, ତାହେଲେ ଆମେ ଭଗବାନଙ୍କୁ ଦେଖିପାରିବା। ଏବଂ ତାହା ଶ୍ରବଣ ଦ୍ୱାରା ହିଁ ହେବ। ତେଣୁ ଆମର କାନଟା ଆମ ଆଖିକୁ ନିୟମିତ କରୁଛି, ସଜାଡ଼ି ଦେଉଛି। ଆଖିରେ ଯେଉଁ କିଛି ଭୁଲ ଭଟକା ରହୁଛି, ତାକୁ କାନଟା ସଜାଡ଼ିବ। ତେଣୁ ଶ୍ରବଣଟା ହେଉଛି ପ୍ରଧାନ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ। ଗୁରୁଦେବଙ୍କର ଅନ୍ୟ ନାମ ହେଉଛି କର୍ଣ୍ଣଧାର, ଗୁରୁ କର୍ଣ୍ଣଧାର। What is the meaning of Karnadhar? Guru is Karnadhar. The Bhagavatam saying, Nudeya Madhyam Sulabham Sudurlabham Prabham Sukartam Guru Karnadharam, 11th, chapter 20, text 17. Mayanukayam navasataritam puman bhavaptim na taret svatma. ସମସ୍ତ ପ୍ରକାର ଲାଭ ଜଣେ ଏଇ ମନୁଷ୍ୟ ଜୀବନରେ ପାଇପାରିବ। ଏବଂ ଏ ଶରୀରଟା ଗୋଟେ ଅତି ସୁପଟୁ ନୌକା ସଦୃଶ। ବୁଝିଲୁ? ସୁନ୍ଦର ତିଆରି ନୌକା। ଏଥିରେ ଆମେ ଆମର ଗୁରୁଙ୍କୁ ଯଦି କର୍ଣ୍ଣଧାର ରୂପରେ ଉପସ୍ଥାପିତ କରିବା ଏବଂ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ଉପଦେଶ ଯାହା କିଛି ଅଛି ତାକୁ ଠିକ ଭାବରେ ପାଳନ କରିବା, ତାହେଲେ ଆମେ ଏ ଭବ ସମୁଦ୍ରକୁ ଅତି ସହଜରେ ପାର ହେଇପାରିବା। କର୍ଣ୍ଣଧାର ମାନେ ଜାଣିଛୁ? ହଁ, ନୌକା ଜାଣିଛୁ? ନୌକା ଯାଇଛୁ? ନୌକାରେ କ'ଣ ଅଛି? ବୋଟରେ କ'ଣ ଅଛି? ଆରେ ଗୋଟେ ଜଣେ ଧରିଛି ଗୋଟେ ମଙ୍ଗ, ତାକୁ ଏପଟ ସେପଟ କରୁଛି, ନୌକାର ସେ ଅନୁସାରେ ଚାଲିବ। ମଙ୍ଗ ଧରିବେ, ଜଣେ ମଙ୍ଗ ଧରିବା ଲୋକ ନ ରହିଲେ ନୌକା ଠିକ ଭାବରେ ଯିବ ନା। ତେଣୁ ଗୁରୁଦେବ ହେଉଛନ୍ତି ସେଇ କର୍ଣ୍ଣଧାର। ତେଣୁ ଏଇ ଗୁରୁଦେବ ଏମିତି କୌଣସି କାର୍ଯ୍ୟ କରିବେ ନା ଯୋଉ କାର୍ଯ୍ୟଟା କୃଷ୍ଣଙ୍କୁ ପ୍ରୀତି ଦେବ ନା। ଯୋଉଠି କୃଷ୍ଣ କଥା ନାହିଁ, କୃଷ୍ଣଙ୍କର କିଛି ସୁଖ ନାହିଁ, ଗୁରୁଦେବ ସେଠିକି ଯିବେ ନା। କ'ଣ ପାଇଁ ଯିବେ ସେଠିକି? ସେଠି ତ କୃଷ୍ଣ କଥା ନାହିଁ। ଏବଂ ଗୁରୁଦେବ ନିରନ୍ତର ଭାବରେ କୃଷ୍ଣଙ୍କର ସେବା କରନ୍ତି। ତେଣୁ ସିଏ ହେଉଛନ୍ତି ପ୍ରେମୀ ଭକ୍ତ, ଅହରହ କୃଷ୍ଣ ସେବାରେ ଅଛନ୍ତି। ତେଣୁ ସିଏ ପ୍ରେମୀ ଭକ୍ତ। ଆମେ ଶୁଣିବା, ଏ ଶୁଣିବା ମଧ୍ୟରେ କ'ଣ ଅଛି? ଶୁଣିଲେ କ'ଣ ହବ? ନା, ଶୁଣିଲେ ଶ୍ରଦ୍ଧା ବଢ଼ିବ, ସାଧୁ ସଙ୍ଗ ହବ। ନ ଶୁଣିଲେ ସାଧୁ ସଙ୍ଗ ହବ ନା, ଶ୍ରଦ୍ଧା ବଢ଼ିବ ନା। ଆଧ୍ୟାତ୍ମିକ ଆଚରଣ ଏଇଟା ଶୁଣିବା ଦ୍ୱାରା ହିଁ ହବ, ନ ଶୁଣିଲେ ହବ ନା। ଯୋଉଠି ସଦାଚାର ଅଛି ସେଇଠି କିଛି ରୁଚି ଅଛି। ସେଠି ଜଣେ ସାଧୁ ସଙ୍ଗ କରିବାକୁ ଆଗ୍ରହ ପ୍ରକାଶ କରିବ। ଯଦି ସିଏ ଅସଦାଚାର କରୁଛି, ତାର ସାଧୁ ସଙ୍ଗ କରିବାକୁ ଇଚ୍ଛା ହବ ନା। ତେଣୁ ଆମେ ଆମ ଭିତରେ ରୁଚି ନାହିଁ, ସାଧୁ ସଙ୍ଗ କରିବା ରୁଚି ନାହିଁ, ଆମ ଭିତରେ ଅରୁଚି ଜାତ ହେଇଯାଇଛି। ସାଧୁମାନଙ୍କ ସହିତ ସଙ୍ଗ କରିବାକୁ ଆମ ଇଚ୍ଛା ହଉନାହିଁ। ସେ ଇଚ୍ଛାଟା ଜାଗ୍ରତ କେମିତି ହବ? ନା, ଆମେ ଯଦି ଶ୍ରବଣ କରିବା ତାହେଲେ ସାଧୁ ସଙ୍ଗ କରିବାର ଇଚ୍ଛା ଜାଗ୍ରତ ହବ। ସଦାଚାରର ମାନେ କ'ଣ? କହିପାରିବ? ଓଡ଼ିଆ ଭାଷା କହିପାରିବ? ସଦାଚାର ମାନେ କ'ଣ? ସତ୍ ବ୍ୟକ୍ତି ଯାହା ଆଚରଣ କରନ୍ତି ତାହା ହିଁ ସଦାଚାର। ସତ୍ ବ୍ୟକ୍ତିର ଆଚରଣ। ତେଣୁ ଆମର କେମିତି ସଦାଚାର ବଢ଼ିବ? ନା, ଆମେ ସତ୍ଠୁ ଶୁଣିବା। ଆମେ ଯାହା ଶୁଣିବା ତାକୁ ଆମେ ଜୀବନର ଆଚରଣ କରିବା, ଅଭ୍ୟାସ କରିବା, ତାହେଲେ ସଦାଚାର ହବ। ତେଣୁ ଯିଏ ସତ୍ ସିଏ ଗୋଟେ କଥା କହନ୍ତି ଆଉ ଗୋଟେ କଥା କରନ୍ତି ଏମିତି ନାହିଁ। ସିଗାରେଟ ଟାଣ ନା, ହଁ, ନିଜେ ସିଗାରେଟ ଟାଣନ୍ତି। ମାଷ୍ଟରମାନେ କ'ଣ କହିବେ? ଏଇ ପିଲା, ସିଗାରେଟ ଟାଣିବୁନି, କିନ୍ତୁ ନିଜେ ସିଗାରେଟ ଟାଣନ୍ତି। ଅଛି ନା ନାହିଁ? ହଁ। ଆରେ ଜଣେ ପିଲା ଥିଲା, ସେ ବହୁତ ମିଠା ଖାଉଥିଲା। ଡାକ୍ତର କହିଲେ ଏଇ ମିଠା ବେଶୀ ଦିନ ଖାଇଲେ ମରିଯିବ। ତା ବାପ ବହୁତ ଔଷଧ ପତ୍ର କଲା, କିଛି ଲାଭ ହେଲାନି, ସେ ମିଠା ଖାଇବା ଛାଡ଼ିଲାନି ସେ ପିଲା। ତାପରେ ସାଧୁ ବାବାଙ୍କ ପାଖକୁ ନେଇଗଲା। ସାଧୁ ବାବା କହିଲେ ତୁମେ 7 ଦିନ ପରେ ଆସ। 7 ଦିନ ପରେ ପୁଅକୁ ନେଇଗଲା। ଗଲାରେ ସେଠୁ ସାଧୁ କହିଲେ ଆଜିଠୁ ଆଉ ମିଠା ଖାଇବନି। ସେଦିନଠୁ ସେ ମିଠା ଛାଡ଼ିଦେଲା। ବାପା ଆଶ୍ଚର୍ଯ୍ୟ ହେଲା, ଆରେ ଏଇ କଥାଟା 7 ଦିନ ଆଗରୁ କହିଲେନି ସାଧୁ, ଆଉ 7 ଦିନ ପରେ କହୁଛନ୍ତି। ହଁ, ସେଠୁ ସେ ଯାଇକି ପୁଣି ପଚାରିଲା ଯେ ଆପଣ ଆଗରୁ କହିଲେନି, ଏବେ କାହିଁକି କହୁଛନ୍ତି? ନା ମୁଁ ପୁରା ମିଠା ଖାଉଥିଲି, ମୁଁ କେମିତି କହିବି? ମୋ କହିବାରେ କିଛି ମୂଲ୍ୟ ହେବନି। ମୁଁ ତ ନିଜେ ଖାଉଛି ମିଠା, ମୁଁ କହିବି କେମିତିଆ? ମୋ କହିବାର କାମ ଦେବନି ସିଏ। ତେଣୁ ଯିଏ ସତ୍, ଯିଏ ସାଧୁ, ସିଏ ଯାହା କରିବେ ତାହା କହିବେ, ବା ଯାହା କହିବେ ତାହା କରିବେ। ତାଙ୍କର କଥା ଗୋଟେ ଆଉ କାର୍ଯ୍ୟ ଗୋଟେ ଭିନ୍ନ ନୁହେଁ। ତେଣୁ ସାଧୁ ଯେଉଁ ପ୍ରଚାର କରିବେ ସେଟା ଶୁଦ୍ଧ ପ୍ରଚାର ହେବ, କାରଣ ସେ ତାଙ୍କ ଜୀବନରେ ଆଚରଣ କରୁଛନ୍ତି। ତେଣୁ ସାଧୁ ଗୁରୁଙ୍କ କୀର୍ତ୍ତନ ଶ୍ରବଣ କଲେ ଆମ ମନ ଶୁଦ୍ଧ ହେଇଯିବ। ଧର